ଜୟ ଜଗନ୍ନାଥ ସାଙ୍ଗମାନେ, ବିଲୋ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନର ଲାଟେଷ୍ଟ ନ୍ୟୁଜ୍, ଯେଉଁ ପିଲାମାନେ ଦଶମ ମ୍ୟାଟ୍ରିକ୍ ରେଜଲ୍ଟ ପାଇଁ ଅପେକ୍ଷା କରିଛ, ପରୀକ୍ଷା ଫଳ ବାହାରିଲା ପରେ ନୂଆ କଲେଜ ଯିବା ପାଇଁ ଇଚ୍ଛା କରିଛ, ସେମାନଙ୍କ ପାଇଁ ଖୁସି ଖବର ଯେ ଆମର ଯେଉଁ ମ୍ୟାଟ୍ରିକ୍ ପରୀକ୍ଷାର ଫଳ, ଯେଉଁମାନେ ପିଲାମାନେ ଦେଇଥିଲେ ମାଟ୍ରିକ୍ ପରୀକ୍ଷା ଓଡ଼ିଶା ବୋର୍ଡ଼ରେ, ସେମାନଙ୍କର ମାଟ୍ରିକ୍ ଫଳ ଖୁବ୍ ଶୀଘ୍ର ବାହାରିବାକୁ ଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ସେ ଜାଣିପାରିବେ। ଆମର ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ମାର୍ଚ୍ଚ ମାସ ଚାଲିଗଲା, ମାର୍ଚ୍ଚ 23। ବର୍ତ୍ତମାନ ମାର୍ଚ୍ଚ 19ରୁ, ରିପୋର୍ଟ ଅନୁସାରେ ମାର୍ଚ୍ଚ 19ରୁ ଖାତା ଦେଖା ଆରମ୍ଭ ହୋଇଗଲାଣି। ଏପ୍ରିଲ ମାସ ଛାଡ଼ିକି ଦେଲେ, ଗୋଟେ ମାସ ଛାଡ଼ିଦେଲା ପରେ ମେ ମାସରେ, ମେ ମାସ ଫାଷ୍ଟ ୱିକ୍ରେ, ମେ ମାସର ପ୍ରଥମ ସପ୍ତାହରେ 1ରୁ 7 ତାରିଖ ଭିତରେ ତୁମର ପରୀକ୍ଷା ଫଳ ବାହାରି ପଡ଼ିବ। ମେ ମାସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମାଟ୍ରିକ୍ ପରୀକ୍ଷାର ଫଳ ଖୁବ୍ ଶୀଘ୍ର ବାହାରି ପଡ଼ିବ। ଆମର ବିଲୋ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲ୍କୁ ସହିତ ଯୋଡ଼ି ହେଇଥିବାରୁ ଧନ୍ୟବାଦ। ପୁଣି ଥରେ ନୂଆ ଖବର ନେଇ ଆସିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଏଇଭଳି ବିଭିନ୍ନ ପ୍ରକାର ଲାଟେଷ୍ଟ ନ୍ୟୁଜ୍, ମାର୍କ ବାହାରିଲା ପରେ ମଧ୍ୟ ଆମେ ମାର୍କର ଫଳ କିପରି ଚେକ୍ ହେବ ତାହା ମଧ୍ୟ ଏଇ ଭିଡ଼ିଓରେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପକାଇବୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି